ଅଧାରେ ଅଟକିଲା ଆକାଶରେ ଉଡ଼ିବାର ସ୍ୱପ୍ନ। ବିମାନ ଦୁର୍ଘଟଣାରେ ଚାଲିଗଲା ଟ୍ରେନି ପାଇଲଟଙ୍କ ସହ ଟ୍ରେନରଙ୍କ ଜୀବନ। ଏଭଳି କିଛି ଅଘଟଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ବିରାଶାଳରେ ଥିବା ପାଇଲଟ ଟ୍ରେନିଂ ଏୟାରଷ୍ଟ୍ରିପ୍ରେ। ବିମାନ ଦୁର୍ଘଟଣା ଘଟି ଦୁଇ ଜଣ ପାଇଲଟଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ପାଇଲଟ ଟ୍ରେନର ସଞ୍ଜୀବ ଝା ଓ ମହିଳା ଟ୍ରେନି ଅନିଶ ଫାତିମା। ଆଜି ସକାଳେ ମହିଳା ଟ୍ରେନି ଅନିଶ ଫାତିମାଙ୍କୁ ନେଇ ତାଲିମ ଦେବା ଲାଗି ଟ୍ରେନର ସଞ୍ଜୀବ ଦୁଇ ସିଟ୍ ବିଶିଷ୍ଟ ସେସନା 125 ବିମାନରେ ଉଡ଼ାଣ ଆରମ୍ଭ କରିଥିଲେ। ଟେକ୍ ଅଫ୍ କରିବା ପରେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ବିମାନଟି 100 ଫୁଟ ଉଚ୍ଚରୁ ଏୟାରଷ୍ଟ୍ରିପ୍ରେ ପାର୍କିଂ ହୋଇଥିବା ଦୁଇଟି ବିମାନ ମଝିରେ ଖସି ପଡ଼ିଥିଲା। ଦୁହିଁଙ୍କୁ ଉଦ୍ଧାର କରି କାମାକ୍ଷାନଗର ହସ୍ପିଟାଲକୁ ନିଆଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସକାଳ 7ଟାରେ ଖବର ପାଇଲୁ ଯେ ବିରାଶାଳ ଏୟାରଷ୍ଟ୍ରିପ୍ରେ ଗୋଟେ ଏରୋପ୍ଲେନ୍ କ୍ରାସ୍ କରିଛି। ସେ ଆସି ସାଙ୍ଗେ ସାଙ୍ଗେ ଦେଖିଲୁ। ଦେଖିଲା ପରେ ଆମେ ବହୁତ ଭୟଭୀତ ହେଇଛୁ, କାହିଁକିନା ଆମେ ଏଇ ପାଖାପାଖି 500 ରୁ 700 ମିଟର ଭିତରେ ଏୟାରଷ୍ଟ୍ରିପ୍ରେ ଟ୍ରେନିଂ ନିଅନ୍ତି ପିଲାମାନେ। ପ୍ରଶାସନ ପାଖରେ ଆମେ ଏତିକି ଅନୁରୋଧ, ପୁନର୍ବାର ଏହି ଦୁର୍ଘଟଣା ଯେମିତି କେମିତି ଏଠି ନ ଘଟୁ। ପୋଲିସ ଓ ଏୟାରଷ୍ଟ୍ରିପ୍ କର୍ତ୍ତୃପକ୍ଷ ଘଟଣା ତଦନ୍ତ କରୁଛନ୍ତି। ଗତ କିଛି ଦିନ ହେଲା 90 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ବିରାଶାଳ ଏୟାରଷ୍ଟ୍ରିପ୍ରେ ପାଇଲଟ ଟ୍ରେନିଂ କ୍ୟାମ୍ପ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ 36 ଜଣ ଛାତ୍ରଛାତ୍ରୀଙ୍କୁ 6ଟି ବିମାନରେ ତାଲିମ ଦିଆଯାଉଥିଲା। ଅନ୍ୟପଟେ ଟ୍ରେନିଂ ବିମାନ ଖସି ମୃତ ଘଟଣାର ତଦନ୍ତ ହେବ ବୋଲି ଜିଏଟିଆଇ ସୂଚନା ଦେଇଛନ୍ତି। ଟ୍ରେନର ଓ ଟ୍ରେନିଙ୍କ ମୃତ୍ୟୁକୁ ନେଇ ଜିଏଟିଆଇ ଦୁଃଖ ପ୍ରକାଶ କରିଛନ୍ତି। ଗୋଟେ ଟ୍ରେନି ଥିଲା, ଲେଡ଼ି ଟ୍ରେନି, ତାଙ୍କର ନାଁ ହେଉଛି ଅନିସ ଫାତିମା, ଆଉ ତାର ଇନ୍ସଟ୍ରକ୍ଟର ବି ଥିଲା ସଞ୍ଜୀବ କୁମାର ଝା। ଏଇଟା ଇନ୍ସିଡେଣ୍ଟ ହେଇଥିଲା, ତାପରେ ଇମିଡ଼ିଏଟଲି ତାକୁ ହସ୍ପିଟାଲ ସିଫ୍ଟ କରାଇଥିଲୁ, ବଟ୍ ଏସ୍ଟିଏଚ୍ କାମାକ୍ଷାନଗରରେ ରିସିଭ୍ ଡେଡ୍। କ'ଣ ପାଇଁ ଆକ୍ସିଡେଣ୍ଟ ହେଇଛି ସେଇଟା DGCA ତରଫରୁ ଇନକ୍ୱାରି ହେବ, ସେମାନେ ଯାକି ଭେରିଫାଏ କରିବୁ କି କାହିଁକି ଆକ୍ସିଡେଣ୍ଟ ହେଲା। ବଟ୍ ଯାହା ଜଣାପଡ଼ୁଛି, ଏଇଟା ଗୋଟେ ଥର ଫ୍ଲାଇଂ ଏକ୍ସରସାଇଜ୍ କରିକି ଲ୍ୟାଣ୍ଡିଂ କରିବା ଟାଇମ୍ରେ ଏ ଦୁର୍ଘଟଣାଟା ହେଇଛି। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଏହି ବିମାନ ପ୍ରଶିକ୍ଷଣ ସେଣ୍ଟରଟି ପୁଣି ଥରେ କାର୍ଯ୍ୟକ୍ଷମ ହୋଇଥିଲା। ଏହା ଚାଲିବା ପରେ ଏହି ଅଞ୍ଚଳରେ ଖୁସିର ଲହରୀ ଦେଖାଦେଇଥିଲା। ହେଲେ କିଛି ଦିନର ବ୍ୟବଧାନରେ ଏଭଳି ଦୁର୍ଘଟଣା ଯୋଗୁଁ ସ୍ଥାନୀୟ ବାସିନ୍ଦା ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। ଢେଙ୍କାନାଳ ପର୍ଯ୍ୟଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ ଦ ଅର୍ଗସ୍ ଡଟ୍ ଇନ୍।